ସକାଳ ହେଲେ ସବୁ ମାଆ ମାନଙ୍କର ଚିନ୍ତା ଯେ ପିଲାଙ୍କୁ ସ୍କୁଲରେ ଲଞ୍ଚ ବକ୍ସରେ କ'ଣ କ'ଣ ଦେବେ। ତ ଚାଲନ୍ତୁ ଆଜି ବନେଇବା ଚୁଡ଼ା ସନ୍ତୁଳା ବା ଚୁଡ଼ା ଉପମା। ଏହିସବୁ ପରିବା ସବୁ ଚୁନ୍ ଚୁନ୍ କିରି କାଟିଦେବେ। ଆଳୁ, ବିନ୍ସ, ପୋଟଳ, ଗାଜର, କଞ୍ଚାଲଙ୍କା, ଭୃଷୁଙ୍ଗା ପତ୍ର, ପିଆଜ, ବାଦାମ କିଛି ନେଇଯିବା, ଲେମ୍ବୁ। ଆଉ ମୁଁ 2 ଜଣଙ୍କ ପାଇଁ ଲଞ୍ଚ ବକ୍ସରେ ନେଇଛି ଚୁଡ଼ା 2 କପ୍ ନେଇଛି। ଆପଣ କମ୍ ବେଶୀ କରିପାରିବେ। ତ ଚୁଡ଼ା ନେଇଯିବା, ଆଉ ଚୁଡ଼ାକୁ ଧୋଇକି ଜାଲିରେ ଭଲ ଭାବେ ଛାଣିକି ରଖିଦେବା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ କିଛି ସୋରିଷ ଫୁଟେଇଦେବା, ଆଉ ତାପରେ ପକେଇଦେବା ବାଦାମ ଆଉ ଭୃଷୁଙ୍ଗା ପତ୍ର, କଞ୍ଚାଲଙ୍କା, ତାପରେ ପିଆଜକୁ ଟିକେ ଖରଡ଼ିକି ତାପରେ ପକେଇଦେବା ଆଳୁ ଟିକେ ଭାଜି ଦେଇକି ତାପରେ ପକେଇବା ଗାଜର, ବିନ୍ସ, କାଟିକି ରଖିଥିବା ପୋଟଳ। ଆପଣ ଚାହିଁଲେ ଫୁଲକୋବି ସିଜନରେ ଫୁଲକୋବି ପକେଇ ପାରିବେ, ଯେକୌଣସି ପରିବା ପକେଇ ପାରିବେ। ଏଇଟା ଚୁଡ଼ା ଉପମାରେ ବହୁତ ବଢ଼ିଆ ଲାଗେ। ତାପରେ ଟିକେ ଭାଜି ଦେଇକି ସିଝିବା ପାଇଁ ଟିକେ ପାଣି ଦେଇଦେବେ। ତାପରେ ପକେଇବେ ଗୁଣ୍ଡ ମସଲା, କରି ପାଉଡର, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଘୋଡ଼େଇ ଦେବେ। ତାପରେ 2-3 ମିନିଟ୍ ପରେ ଦେଖିବେ ସିଝି ଯାଇଥିବ ପରିବା ଏବେ ସିଝି ଯାଇଥିଲା। ତାପରେ ପକେଇଦେବା ଚୁଡ଼ା, ଧୋଇକି ରଖିଥିବା ଚୁଡ଼ା, ତାକୁ ହାଲକା ହାଲକା ଟିକେ ଗୋଳେଇ ଦେବେ ଯେମିତି ଚୁଡ଼ା ଭାଙ୍ଗି ନଯାଏ। ଆଉ ଚୁଡ଼ା ଗୋଳେଇ ସାରିଲା ପରେ ସେଥିରେ ପକେଇଦେବେ ଟିକେ ଲେମ୍ବୁ ଆଉ ଟିକେ ଭଲ ଘିଅ, ଆଉ ଟିକେ ପକେଇଦେବେ ସସ୍। ହେଇଗଲା ଚୁଡ଼ା ଉପମା। ଯେହେତୁ ଗୋଟିଏ ଆଇଟମ୍ ଲଞ୍ଚ ବକ୍ସରେ ଦେବାକୁ ପଡ଼େ, ସସ୍ ପକେଇଦେଲେ ଆଉ କିଛି ଦେବାକୁ ପଡ଼େନି, ଆଉ ଟେଷ୍ଟି ବି ଲାଗେ। ଆଉ ପିଲାଙ୍କୁ ତ ଲଞ୍ଚରେ ବହୁତ ଭୋକ କରେ। ଚୁଡ଼ା ଉପମା ଖାଇବା ଦ୍ୱାରା ତାଙ୍କ ପେଟ ପୁରା ଫୁଲଫିଲ୍ ରହିଥାଏ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ମୁଁ ଏହିପରି ଭାବେ ଲଞ୍ଚ ବକ୍ସ କରି ପିଲାଙ୍କୁ ଟିଫିନରେ ଦେଇଦିଏ। ରହିଲି, ଜୟ ଜଗନ୍ନାଥ।